ଗୁଡ଼ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍ ଆଜି ଆମେ ଚତୁର୍ଥ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର ନଅ ଖୁସି ଖବର ପାଠର ପ୍ରଶ୍ନ ଉତ୍ତରକୁ ଆଜି ଆମେ ଆଲୋଚନା କରିବା ହେଲା ତାହେଲେ ଆରମ୍ଭ କରିବା ଦେଖ ବୁନା କାହିଁକି ବାପାଙ୍କ ପଢ଼ାଘର ଭିତରକୁ ପଶି ଆସିଲା ବୁନା କାହିଁକି ବାପାଙ୍କ ପଢ଼ାଘର ଭିତରକୁ ପଶିଆସିଲା ନୂଆକୋରି ଚମ୍ପା ଗଛ ଡାଳରେ ଫୁଟିଥିବା ଚମ୍ପା ଫୁଲକୁ ଦେଖାଇବା ପାଇଁ ବୁନା ତା ବାପାଙ୍କ ପୋଡ଼ା ଘର ଭିତରକୁ ପଶିଆସିଲା ବାପାଙ୍କ ମନ କାହିଁକି କୁଣ୍ଡେ ମୋଟ ହୋଇଗଲା ଚୁପଚାପ୍ ରହୁଥିବା ବୁନାର ଖୁସି ଦେଖି ବାପାଙ୍କ ମନ କୁଣ୍ଡେ ମୋଟ ହୋଇଗଲା ବୁନା ବାପାଙ୍କୁ ଟାଣି ଟାଣି କେଉଁଠିକୁ ନେଇଗଲା ବୁନା ବାପାଙ୍କୁ ଟାଣି ଟାଣି କେଉଁଠିକୁ ନେଇଗଲା বুনা বাপাকু টি টাণি নিজ বগিচা কুগলা বুনা কেউ গছ মূলে খেলুতলা বুনা চম্পা গছ মূলে খেলুতলা হল বুনা চা গছ মূলে খেলুলে চম্পা গছ মূল বুনা বা কণ করে চম্পা গছ মূল বুনা বাড়ি জগন্নাথ ବଳଭଦ୍ର ଏବଂ ସୁଭଦ୍ରା ଗୋଳିଥାଏ ହେଲା ଭଗବାନଙ୍କ ତିନି ଦିଅଙ୍କ ମୂର୍ତ୍ତିକୁ ଗଳିଥାଏ ବାଲିରେ ଚମ୍ପା ଗଛ କିପରି ଭାଙ୍ଗି ଯାଇଥିଲା ଗତ ବର୍ଷରେ ଆସିଥିବା ମହାବାତ୍ୟାରେ ଚମ୍ପା ଗଛଟି ଭାଙ୍ଗି ଯାଇଥିଲା ବୁନାର ଖେଳ ସାଥୀ କିଏ ଛଅ ନମ୍ବର ହେଲା ବୁନାର ଖେଳ ସାଥୀ ହେଉଛନ୍ତି ବବୁଲୁ ସୁମନ ଓ ସୌରଭ ହେଲା ବୁନାର ତିନି ଖେଳ ସାଥୀ ଥିଲେ ସେମାନେ ହେଉଛନ୍ତି ବବୁଲୁ ସୁମନ ଓ ସୌରଭ ଭଙ୍ଗା ଚମ୍ପା ଗଛ ମୂଳକୁ ଯାଇ ବୁନା କ'ଣ କରେ ଭଙ୍ଗା ଚମ୍ପା ଗଛ ମୂଳକୁ ଯାଇ ବୁନ ମୁହାଁ ଶୁଖାଇ ଆଖି ଛଳ ଛଳ କରି ଫେରି ଆସିଥାଏ ହେଲା ଭଙ୍ଗା ଚମ୍ପା ଗଛକୁ ଦେଖି ବୁନା ମୁହଁରେ କେଉଁଦିନ ଝସ ଝଟକି ଆଉଥିଲା ଭଙ୍ଗା ଚମ୍ପା ଗଛରେ ଯେଉଁଦିନ ଏକ ନୂଆ କଁଳିଆ ପତ୍ର ଆସିଥିଲା ସେଇଦିନ ବୁନାର ମୁହଁ ମୁହଁରେ ହସ ଝଟକି ଉଠିଲା କେଉଁ ନୂଆ ଖବର ଦେବାକୁ ବୁନାର ବାପା ବୁନାକୁ ନେଇଯାଇଥିଲେ କୃଷ୍ଣଚୂଡ଼ା ଗଛରେ ଥିବା କୃଷ୍ଣଚୂଡ଼ା ଗଛରେ ଆସିଥିବା ନୂଆ ଫୁଲଟିକୁ ଦେଖାଇବା ପାଇଁ ବୁନାର ବାପା ବୁନାକୁ ନେଇଯାଇଥିଲେ ପୋଷ୍ଟପିଅନ୍ କାହାର ଚିଠି ଆଣିଥିଲା ପୋଷ୍ଟପିଅନ୍ ବୁନା ପାଇଁ ଚିଠି ଆଣିଥିଲା ହେଲା ବୁନା ପାଖକୁ କିଏ ଚିଠି ଦେଇଥିଲେ ବୁନା ପାଖକୁ କଲେକ୍ଟର बाबू चिठी है बुना पाख को कलेक्टर बाबू चिठी दे